ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ସେୟାର କରିବି। ଆମ ଓଡ଼ିଶାରେ ଏଣ୍ଡୁରି ପିଠାର ପ୍ରସ୍ତୁତି ପ୍ରଣାଳୀ ତ ସମସ୍ତେ ଜାଣିଥିବେ, ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ବିରି ଚାଉଳର ମେଜରମେଣ୍ଟ ଟିପ୍ ସବୁ ମୁଁ କହିବି। ଏହା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିଠା ବନେଇବା ପାଇଁ ଚାଉଳ ଆଉ ବିରି ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଚାଉଳ ନେବେ, ତାର ଅଧା ବିରି ନେବେ। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି 2 କପ୍, ମାନେ ଗ୍ରାମ ହିସାବରେ ହେବ 500 ଗ୍ରାମ। ଏଠି ମୁଁ ଯେଉଁ କପ୍ରେ ନେଇଥିଲି ଚାଉଳ ମାପିକି, ସେଇ କପ୍ରେ ନେଇଛି 1 କପ୍ ବିରି, ତାଠୁ ଅଧିକା ଟିକେ ହେବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଆଗ ଏଥିରେ ବିରିକି ଦେଉଛି। 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଚିକଣ କରିକି ଆମେ ଭଲ ଭାବେ ବାଟି ଆଣିବା। ଚାଉଳ ଆଉ ବିରିକୁ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଛି। ତା ଦେହରେ ଏବେ ଏ ବିରିର ଆଣକୁ ଆ ଦେହରେ ଦେବା, ଆମକୁ ଫେଣିବାକୁ ସୁବିଧା ହେବ। ଏଠି ମୁଁ ସେଇ ସେମ୍ କପ୍ରେ ଚାଉଳକୁ ଦେଇକି 2 ଚାମଚ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଏବେ ଆମ ବିରି ଚାଉଳ ତ ବଟା ହେଇଗଲା। ବିରିକି କ'ଣ କରିବା, ଭଲ ଭାବେ ଟିକେ ଫେଣେଇବେ। ଯେତେ ଫେଣେଇବେ, ପିଠା ସେତେ ସଫ୍ଟ ବନିବ। ଏଠି ମୁଁ ହାତ ସାହାଯ୍ୟରେ ଭଲ ଭାବେ ଫେଣେଇ ନେଉଛି। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ଫେଣେଇ ପାରିବେ। ଏଠି ଆମ ବିରି ଫେଣେଇ ହେଇଗଲା ବୋଲି କେମିତି ଜାଣିବା? ବିରିର ଆଣକୁ ହାତରେ ଅଳ୍ପ ଆଣିବେ ଆଉ ଗୋଟେ ଗିନାରେ ପାଣି ଆଣିବେ, ତା ଦେହରେ ପକାଇବେ। ବିରିର ଆଣ ଦେଖନ୍ତୁ କେମିତି ପାଣି ଦେହରେ ଭାସୁଛି। ଜାଣିବେ ଯେ ବିରି ଆମର ଏଠି ପରଫେକ୍ଟ ଫେଣିଆ ହେଇଛି। ଏବେ କରିବା, ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେ ବେଟରକୁ ଆ ଦେହରେ ଦେଇଦେବା। ଚାଉଳ ବିରିକି ଆଉ କିଛି ସମୟ ଆକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଆକୁ ଗୋଳିଆ ତ ହେଇଗଲାଣି। ଏବେ କଭର କରିକି ରାତି ସାରା ଆକୁ ରଖିବା। ରାତି ସାରା ରଖିଲେ କ'ଣ ହେବ ନା, ଆମର ଏ ଆଣଟା ଭଲ ଭାବେ ଫୁଲିବ। ଚାଲନ୍ତୁ, ଆମେ ପିଠା ପାଇଁ ପୁର ବନେଇବା। ଗୋଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଇ କଡ଼େଇ ଦେହରେ ଦେଉଛି 1 କପ୍ ଗୁଡ଼। ଏଠି ମୁଁ ପତଳା ଗୁଡ଼ ନେଇଛି। ଆପଣ ଚାହିଁଲେ ଖଣ୍ଡ ଗୁଡ଼ ବି ନେଇପାରିବେ। ଖଣ୍ଡ ଗୁଡ଼ ନେଲେ ତାକୁ ଗୁଣ୍ଡ କରିକି ଦେବେ। ଏଠି ଆମ ଗୁଡ଼ ତ ମେଲ୍ଟ ହେଇଗଲାଣି। ଆମେ ଦେଇଦେବା ଆ ଦେହରେ କୋରା ନଡ଼ିଆ। ଏଠି ମୁଁ ଗୋଟେ ନଡ଼ିଆକୁ କୋରେଇକି ଏଠି ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ନଡ଼ିଆକୁ ଗୁଡ଼କୁ ଭଲ ଭାବେ ଗୋଳେଇ ନେବେ। ଏବେ ଏଥିରେ ମୁଁ ଦେଇଦେଉଛି ଦହି ଛେନା ଗୋଟେ ଗିନା, ମାନେ 300 ଗ୍ରାମ ହେବ। ଛେନା ଦେବା ଦ୍ୱାରା ପିଠାର ଟେଷ୍ଟ ବି ଭଲ ଆସିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଆକୁ ଭାଜିବା। ନଡ଼ିଆକୁ, ଛେନାକୁ ଗୁଡ଼ ଦେହରେ ଭଲ ଭାବେ ମିଶାଇକି ଭାଜି ନେବେ। ଏବେ ଏଥିରେ ଦେଇଦେଉଛି ଅଦା ଛେଚା 1 ଚାମଚ, ଭଲ ଫ୍ଲେଭର୍ ଆସିବା ପାଇଁ। ପିଠା ପାଇଁ ଛେନା ଆଉ ନଡ଼ିଆ ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା? ଲାଷ୍ଟରେ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ 2 ଚାମଚ, ଫ୍ଲେଭର୍ ଭଲ ଆସିବା ପାଇଁ। ଆକୁ କିଛି ସମୟ ଗୋଳେଇକି ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ରଖିଦେବା ସାଇଡ଼ରେ। ପିଠା ପାଇଁ ବିରି ଆଉ ଚାଉଳ ବାଟିକି ରଖିଥିଲେ ରାତି ସାରା। ଏବେ ଚାଲନ୍ତୁ ତାକୁ ଚେକ୍ କରିବା। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଆଣ ଆମର କେମିତି ଫୁଲିକି ଡବଲ୍ ହେଇଯାଇଛି। ଆଣ ଯଦି ଭଲ ଭାବେ ଫୁଲିବ, ପିଠା ବହୁତ ସଫ୍ଟ ଆଉ ନରମ ବି ହେବ। ଏବେ ତା ଦେହରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ 1 ଚାମଚ। ଆମେ ଏହାକୁ କିଛି ସମୟ ପାଇଁ ଭଲ ଭାବେ ଟିକେ ଗୋଳେଇ ନେବା। ମୋର ଏଠି ଏଣ୍ଡୁରି ପିଠା ପାଇଁ ଆଣ ରେଡ଼ି ହେଇଗଲା। ଆକୁ ରଖିଦେବା ସାଇଡ଼ରେ। ଏତିକି ବହଳିଆ ହିଁ ରଖିବେ। ଚାଲନ୍ତୁ ପିଠା ବନେଇବା। ଆମେ ତ ସବୁବେଳେ କଦଳୀ ପତ୍ରରେ ଆଉ ହଳଦୀ ପତ୍ରରେ ପିଠା ବନାଉଛେ। ଆଜି ଆମେ ଓଉ ପତ୍ରରେ ପିଠା ବନେଇବା। ଆମେ ଏ ଓଉ ପତ୍ରରୁ ଗୋଟେ ଆଣିକି ହାତ ଧରି ଏମିତି ରଖିବେ। 1 ଚାମଚ ଆଣ ଆ ଦେହରେ ଦେବେ। ହଳଦୀ ପତ୍ରରେ ପିଠା ବନେଇଲେ କ'ଣ ହେବ ନା, ଭଲ ବାସ୍ନା ଆଉ ଭଲ ଟେଷ୍ଟ ବି ଆସିଥାଏ। ଓଉ ପତ୍ରରେ ପିଠା ବନେଇଲେ ଡିଜାଇନ୍ ଭଲ ଆସିବ। ଏ ଆଣ ମଝିରେ ଛେନା ନଡ଼ିଆ ପୁରକୁ ଦେବା। ଯେତେ ଅଧିକା ଦେବେ, ସେତେ ପାଟିକି ଖାଇବାକୁ ଟେଷ୍ଟ ଭଲ ଲାଗିବ। ଆମେ ଏ ପତ୍ର ଦୁଇ ସାଇଡ଼କୁ ଏମିତି ଚାପି ନେବେ। ଚାପିକି ନେଇକି ଆକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ଦେହରେ ରଖିଦେବା। ମାନଙ୍କୁ ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଗୋଟେ ଓଉ ପତ୍ର ଆଣିକି 2 ଚାମଚ ଆଣ ଦେଇକି ଏ ମଝିରେ ନଡ଼ିଆ ଛେନା ପୁରକୁ ଦେବେ। ଦେଇକି ଦୁଇ ସାଇଡ଼୍ ପତ୍ରକୁ ଆମେ ଏମିତି ହାତରେ ଟିକେ ଚାପି ନେବେ। ସବୁ ଏଣ୍ଡୁରି ପିଠାକୁ ଏମିତି ବନେଇକି ରେଡ଼ି କରି ନେବା। ଏଠି ମୁଁ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚରେ ପାଣି ଦେଇକି ଗରମ ହେବା ପାଇଁ ରଖିଥିଲି। ଏବେ ଆମେ ଆ ଦେହରେ ପିଠାକୁ ଷ୍ଟିମ୍ କରିବା। ଗୋଟି ଗୋଟି ଏଠି ପିଠା ଦେବେ, ବେଶୀ ଅଧିକା ଦେବେନି। ଆମେ କ'ଣ କରିବା, କଭର୍ କରିକି 10-15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ସିଝିବାର 10-15 ମିନିଟ୍ ତ ଏଠି ହେଇଗଲାଣି। ଏବେ କଭର୍ କାଢ଼ିକି ଆକୁ ଚେକ୍ କରିନେବା। ଦେଖନ୍ତୁ, ପିଠା ଆମର ଏଠି ପତ୍ର ଗୋଟେ କାଢ଼ିବେ, ଦେଖିବେ। ଦେଖନ୍ତୁ, ପିଠା ଯଦି ପତ୍ର ତା ଦେହରୁ ବାହାରି ଯାଉଥିବ, ଜାଣିବେ ଯେ ପିଠା ଆପଣଙ୍କର ପରଫେକ୍ଟ ସିଝିଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ମୁଁ ପିଠାରୁ ପତ୍ର ସବୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପିଠାକୁ ଭଲ ଭାବେ ଆପଣମାନେ ଥଣ୍ଡା କରିକି ତାପରେ ଯାଇ ପତ୍ରକୁ କାଢ଼ିବେ। ଯଦି ଗରମ ଥିବା ବେଳେ ପତ୍ର କାଢ଼ିବେ, ତାହେଲେ ପିଠା ଆପଣଙ୍କର ଭାଙ୍ଗି ଯାଇପାରେ। ଏ ଏଣ୍ଡୁରି ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି। Thank you.